ବାପର ନଥିବ ଚିଣ୍ଡା ଚପଲ ଝିଅ ପିନ୍ଧିଥିବ ଆଇଇଲ। ବାପର ନଥିବ ଚିଣ୍ଡା ଚପଲ ଝିଅ ପିନ୍ଧିଥିବ ଆଇଇଲ। ଧରିଥିବେ ଗୋଟେ ଲମ୍ବା ପର୍ସକୁ ଦେବାକୁ ନଥିବ ବିଲ୍। କିଏ କହେ ତତେ ତାଜମହଲ ଆଉ କିଏ କହେ ଆକାଶର ତାରା। କିଏ କହେ ତତେ ତାଜମହଲ ଆଉ କିଏ କହେ ଆକାଶର ତାରା। ଏଲେ ମୋ ପାଇଁ ତୁ ଆମ ସନିଆ ଦୋକାନର ବାସି ପକୁଡ଼ି ଆଉ ବରା। ଆଖିରୁ ଲୁହ ପୋଛିଲା ବାଲା ବହୁତ ମିଳିଯିବେ। ଆଖିରୁ ଲୁହ ପୋଛିଲା ବାଲା ବହୁତ ମିଳିଯିବେ, କିନ୍ତୁ ନାକରୁ ସିଙ୍ଗାଣି ପୋଛିଲା ବାଲା ଭାଗ୍ୟରେ ଥିଲେ ମିଳେ। ଏମିତି ନୂଆ ନୂଆ ସାୟରୀ ଭିଡ଼ିଓ ଦେଖିବା ପାଇଁ ଆର୍କେ ଷ୍ଟୁଡ଼ିଓ ଅଫିସିଆଲ MKG ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। Amarube kai berekten Amarube kai logiten Oh yeah Amarube kai berekten